କାଶୀନଗର ବାରଣାସୀ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆଠାରେ ବ୍ଲକ ଓ ଏନ୍ଏସ୍ସି ସମସ୍ତ ସ୍କୁଲର ଛାତ୍ରଛାତ୍ରୀମାନଙ୍କର କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ପି କୁର୍ମାନାଧାମଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ବାଲାସାୟମ୍ମା, ବିଶିଷ୍ଟ ଅତିଥି ତହସିଲଦାର ଆଶିଷ କୁମାର ପ୍ରଧାନ, ସମ୍ମାନିତ ଅତିଥି ଏନ୍ଏସ୍ସି ଅଧ୍ୟକ୍ଷା ଏମ୍ ସୁଧାରାଣୀ ଓ ସମାଜସେବୀ ଋଷିକେଶ ଗୌଡ଼, ଆଇଆଇସି ସୁଶାନ୍ତ କୁମାର ସାହୁ ପ୍ରମୁଖ ଯୋଗଦେଇ ଶୁଭାରମ୍ଭ କରିଥିଲେ। ସ୍ଥାନୀୟ ବିଇଓ ତଥା ସଂଗଠନ ସମ୍ପାଦକ ଆଦିକନ୍ଦ ଗମାଙ୍ଗ ସ୍ୱାଗତ ଓ ପ୍ରତିଯୋଗିତାର ଆଭିମୁଖ୍ୟ ଉପସ୍ଥାପନା କରିଥିଲେ। କ୍ରୀଡ଼ା ପ୍ରତିଯୋଗିତାର ପତାକା ଉତ୍ତୋଳନ ସହ ଶପଥ ପାଠ କରାଯାଇଥିଲା। ଏହି ପ୍ରତିଯୋଗିତାର ଓଡ଼ିଶାରେ ହକି ବିଶ୍ୱକପ୍ ଖେଳ ଅନୁଷ୍ଠିତ ହୋଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ସ୍କୁଲରେ ହକି ଖେଳ ଲାଗୁ କରିଛନ୍ତି। ଜିଲ୍ଲା କ୍ରୀଡ଼ା ଶିକ୍ଷକ ସୁରେଶ କୁମାର ପାତ୍ର, ସିଆର୍ସିସି ଏସ୍ ମଧୁ, ଅଶୋକ କୁମାର ଗୌଡ଼, ଦିଲୀପ କୁମାର ପ୍ରମୁଖ ପରିଚାଳନା କରିଥିଲେ। ସମସ୍ତ ସ୍କୁଲର ଖେଳ ଶିକ୍ଷକ ସହ ଶିକ୍ଷକ ଶିକ୍ଷୟିତ୍ରୀ ଓ ଅନ୍ୟାନ୍ୟ କର୍ମଚାରୀ ସହଯୋଗ କରିଥିଲେ। ଏହି ପ୍ରତିଯୋଗିତା ଦୁଇ ଦିନ ଅନୁଷ୍ଠିତ ହେବ। ଶ୍ରେଷ୍ଠ ପ୍ରତିଯୋଗୀମାନେ ଜିଲ୍ଲା ସ୍ତରକୁ ଯିବେ। କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।